ବାଙ୍କି ଜାତମୁଣ୍ଡିଆ ସେତୁ ଉପରେ ପୁଣି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଗଭୀର ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ସୂତ୍ରରୁ ଜଣାପଡ଼ୁଛି। ପ୍ରକାଶ ଥାଉ କି ବନ୍ଦଳା ପଞ୍ଚାୟତର ସୁଣ୍ଠିପାଳ ଗ୍ରାମର ବନମାଳୀ ରାଉତ ବୟସ 25 ସମ୍ପର୍କୀୟ ବିବାହଘରରେ ସାଜ ନେଇ ଯାଇଥିଲେ, କିନ୍ତୁ ଫେରିବା ବାଟରେ ଘରକୁ ନ ଫେରି ପୋଲ ଉପରେ ନିଜ ବାଇକ୍ ଓ ଚପଲ ରଖି ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି ବୋଲି ପରିବାର ଲୋକେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ଛାନବିନ ଆରମ୍ଭ କରିଛି। ଏପରି ଦୁର୍ଘଟଣା ବାରମ୍ବାର ଜାତମୁଣ୍ଡିଆ ସେତୁ ଉପରେ ଘଟିବା ସ୍ଥାନୀୟ ଅଞ୍ଚଳରେ ଏକ ଚାପା ଉତ୍ତେଜନା ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି କେମିତି ପଡ଼ୁନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାତମୁଣ୍ଡିଆ ସେତୁଟି ଏକ ଅଣଆଡ଼ୁଆଳରେ ରହୁଥିବାରୁ ଏପରି ଦୁର୍ଘଟଣା ଘଟୁଥିବା କେତେକ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। କିଛିଦିନ ତଳେ ତିଗିରିଆ ଅଞ୍ଚଳରେ ଏକ ଝିଅ ନଦୀକୁ ନେଇ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବିକୁ ପ୍ରଶାସନ ଅଣଦେଖା କରୁଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲର କଡ଼ରେ ବିଦ୍ୟୁତ୍ ସଂଯୋଗ, ପୋଲ କଡ଼ରେ ତାର ଜାଲିର ସ୍ଥାୟୀ ବ୍ୟାରିକେଡ୍ ନ ହେବା ହେତୁ ଏପରି ଦୁର୍ଘଟଣାମାନ ଘଟୁଛି ବୋଲି ସାଧାରଣର ଦାବି ଜୋର ଧରିଛି। ବାଙ୍କିରୁ ପ୍ରତାପ ନାୟକ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ। ସେ ଆଜ୍ଞା ମୋର ବଡ଼ଶଳାଙ୍କର ପୁଅ ହେବେ କାଲି ଆଜ୍ଞା, ସେଇ ଆମର ବଡ଼ଶଳା ଝିଅର ମଝିଆଣୀ ଝିଅର ରିସେପ୍ସନ୍ ଥିଲା, ଶାଶୁଘରଟିକୁ ସବୁ ନେଇକି ସଜ ଯାଇଥିଲୁ ଏବଂ ଭଲରେ ବି ଫେରିଛୁ। ସେ ପୁଅ ବି ଆମ ସହିତ ଯାଇଥିଲା, ସେ ପୁତୁରା ଯିଏ, କିନ୍ତୁ ଆଠ ବାଟ ଫେରିଲା ପରେ ଆମେ ସେ ରୁଟି ଡାଲମା ନେଇକି ବି ଘରକୁ ଯାଇଛି, କିନ୍ତୁ ତାପରେ କ'ଣ ତାର ହେଇଛି ଆମେ କିଛି କହିପାରିବୁନି। ଖୋଜିଲା ବେଳକୁ ସେ ନାହିଁ ଘରେ, ଦେଖିଲା ବେଳକୁ ସକାଳକୁ ଖବର ମିଳିଲା ରାତିରେ ଏଠି ତାର ଗାଡ଼ି ଆଉ ଗୋଟେ ଚପଲ ଅଛି ବୋଲି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା କ'ଣ ଠିକ୍ ବୋଲି ହେଇଥାଇପାରେ। ଆମେ ମେ ବି ହେଇଥାଇପାରେ କହିପାରୁନୁ ସଠିକ୍ ଭାବରେ, କିନ୍ତୁ ହେଇଥାଇପାରେ ହୁଏତ ସେ ପାଣିରେ ହେଇଥାଇପାରେ, କିନ୍ତୁ ଆମେ କହିପାରିବୁନି କିଛି କିଛି ଆଜ୍ଞା ନାହିଁ। ସବୁ ଭଲ, କାଲି ନିଜେ ସିଏ ଟେକାଟେକି କରିଛି ଯେ ଏଠି ଯାଇଛି, କୌଣସି ପ୍ରକାର ଇଏ ନାହିଁ। ସେ ଗୋଟିଏ ବୋଲି ପୁଅ, ତାକୁ ସମସ୍ତେ ଭଲ ପାଆନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ କ'ଣ ଅସୁବିଧା, ସିଏ ଆଜ୍ଞା ଜଣେ ଫିଜିଓଥେରାପି ଡାକ୍ତର ମଧ୍ୟ, କିନ୍ତୁ କ'ଣ ହେଇଛି ଆଜ୍ଞା ଆମେ କିଛି କହିପାରିବୁନି।